କଥାରେ ଅଛି, ପ୍ରେମ ହେଉଛି ବିବାହର ପ୍ରଭାତ ଏବଂ ବିବାହ ହେଉଛି ପ୍ରେମର ସୂର୍ଯ୍ୟୋଦୟ। ବିବାହ ସ୍ୱର୍ଗ କି ନର୍କ ନୁହେଁ, ଏହା କେବଳ ଆତ୍ମଶୁଦ୍ଧତାର ସ୍ଥାନ। ଏକ ସୁଖୀ ବିବାହ ହେଉଛି ଦୁଇ ଜଣ ଭଲ କ୍ଷମାକାରୀ ବ୍ୟକ୍ତିଙ୍କ ମିଳନ। ବିବାହ ଏକ ବନ୍ଧନ ନୁହେଁ, ଏହା ହେଉଛି ଏକ ସ୍ୱାଧୀନତା। ବିବାହ କେବଳ ଦୁଇଟି ଶରୀର ମିଳନ ନୁହେଁ, ବରଂ ଦୁଇଟି ଆତ୍ମାର ମିଳନ। ଦୁଇଟି ମଣିଷ ପରସ୍ପରକୁ ବିଶ୍ୱାସ କରିବା ଏବଂ ତ୍ୟାଗର ମୂଳମନ୍ତ୍ର ହେଉଛି ପ୍ରେମ। ସେହି ତ୍ୟାଗ ଏବଂ ବିଶ୍ୱାସର ମେରୁ ହେଉଛି ବିବାହ। ସ୍ୱାମୀ ଆଉ ସ୍ତ୍ରୀ ଏଠି ପରଖା ଯାଏନି, ସ୍ତ୍ରୀ ଅଧିକ ଶିକ୍ଷିତ କି ସ୍ୱାମୀ ଅଧିକ ପାରଙ୍ଗମ। କେବଳ ଆତ୍ମା ସହିତ ଆତ୍ମାକୁ ମିଳନ କରାଯାଇଥାଏ। ମନ କଥା ଜାଣି କାର୍ଯ୍ୟ ନିର୍ବାହ କରିବା ଦୁଇ ଜଣଙ୍କର କର୍ତ୍ତବ୍ୟ। ଏହା ହେଉଛି ସତ୍ୟ ଓ ଚିରନ୍ତ।